ଯାଇଥିଲି ମାନେ ହସ୍ପିଟାଲରେ ମୁଁ 2-3 ଘଣ୍ଟା ଠିଆ ହେଇ ଖାଲି ଗଣିଲି କେତେ ପେସେଣ୍ଟ ଆସୁଛନ୍ତି ନିମାପଡ଼ା ହସ୍ପିଟାଲ ବ୍ଲକ ହସ୍ପିଟାଲ ମାନେ ଆଭରେଜ ପକେଇଲେ 500 ଗୋଟିଏ ଡକ୍ଟର ଅଛି ଆରେ 500 ଲୋକଙ୍କୁ ଗୋଟେ ଡକ୍ଟର କେମିତି ଦେଖିବ 10 ମିନିଟ୍ ବି ଯଦି ଦିଏ ଗୋଟେ ଗୋଟେ ପେସେଣ୍ଟକୁ 50ରୁ ଅଧିକା ଦେଖିପାରିବନି ଆପଣ କହୁଛନ୍ତି ନିମାପଡ଼ାର ବ୍ଲକ ହସ୍ପିଟାଲ ହସ୍ପିଟାଲ କଥା କହୁଛି ସବୁ ବ୍ଲକରେ ଏଇ ହାଲତ ତ ମିନିମମ୍ ତ 10ଟା ଡକ୍ଟର ଦରକାର କିନ୍ତୁ ଆମେ କ'ଣ କଲେ ସ୍କିମ୍ କରିଦେଲେ ବିଜୁ ସ୍ୱାସ୍ଥ୍ୟ ଯୋଜନା 300 କୋଟି ଟଙ୍କା ବର୍ଷକୁ ଖର୍ଚ୍ଚ ହେଉଛି ନାହିଁ ପ୍ରାଇଭେଟ ହସ୍ପିଟାଲ ବିଲିଂ କରିବାରେ ବ୍ୟସ୍ତ ମାନେ ଯଦି ଜ୍ୱର ହେଉଛି ତା ବିଲ୍ ହେଇଯାଉଛି 1.5 ଲକ୍ଷ ଟଙ୍କା ଏଇଆ ଚାଲିଛି କିନ୍ତୁ ଧର ସେଇ ଯେଉଁ 300 କୋଟି ଟଙ୍କା ମାସକୁ ଖର୍ଚ୍ଚ ହେଉଛି ଯଦି 1 କୋଟି ଟଙ୍କା ଲେଖେ ବ୍ଲକ ହସ୍ପିଟାଲକୁ ଦିଆଯାଏ ଗୋଟେ ଗୋଟେ ଡକ୍ଟରକୁ 1 ଲକ୍ଷ ଟଙ୍କା ଲେଖେ ଦିଆହେବ 10ଟା ଡକ୍ଟର 10 ଲକ୍ଷ ଗଲା ତାହେଲେ ବି 90 ଲକ୍ଷ ଟଙ୍କା ବଞ୍ଚୁଛି ଗୋଟେ ବ୍ଲକ ୱାଇଜ ଆମର କେତେ 315 ବ୍ଲକ 300 କୋଟି ଖର୍ଚ୍ଚ ହେଉଛି ତ ଡିଭାଇଡ କଲେ 1 କୋଟି ପଡୁଛି ଗୋଟେ ବ୍ଲକକୁ ସେ 1 କୋଟି ଟଙ୍କା ଯଦି ବ୍ଲକ ହସ୍ପିଟାଲରେ ମାସକୁ ଖର୍ଚ୍ଚ ହେବ ଦେଖ କ'ଣ ଟ୍ରିଟମେଣ୍ଟ ମିଳିବ ଲୋକଙ୍କର ଗୋଟେ ବି ଅସୁବିଧା ହେବନି ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।